ଏୟାର ଶୋ ସମୟରେ ମଝି ଆକାଶରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 2 ସାମରିକ ବିମାନ ମଧ୍ୟରେ ଏହି ଧକ୍କା ହୋଇଛି। ଏହି ଦୁର୍ଘଟଣାର କିଛି ସମୟ ପରେ 2ଟି ଯାକ ବିମାନ ଜଳିଯାଇଥିବା ଦେଖାଯାଇଛି, ଯାହାକି ଅନେକ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ସୂଚନା ମୁତାବକ ଆମେରିକାର ଟେକ୍ସାସ ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସ୍ମରଣୀୟ କରିବା ପାଇଁ ଏକ ଏୟାର ଶୋ ଚାଲିଥିଲା। ଏହି ସମୟରେ ଏକ ବୋଇଂ B-17 ଫ୍ଲାଇଂ ଫୋର୍ଟ୍ରସ୍ ବାମ୍ବର ଏବଂ ବେଲ୍ P-63 କିଙ୍ଗ କୋବ୍ରା ଯୁଦ୍ଧ ବିମାନ ମୁହାଁମୁହିଁ ଧକ୍କା ହୋଇଥିଲେ, ଫଳରେ ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ FAA କହିଛି ଯେ ଏହି ଘଟଣା ଡାଲାସ୍ କାର୍ଯ୍ୟନିର୍ବାହୀ ବିମାନବନ୍ଦରରେ ଘଟିଯାଇଛି। ତେବେ ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି FAA ଏବଂ ଜାତୀୟ ପରିବହନ ସୁରକ୍ଷା ବୋର୍ଡ NTSB ତଦନ୍ତ ଆରମ୍ଭ କରିଛି। ଏଥିସହ ଘଟଣାର ଖବର ପାଇ ଡଲାସ୍ ପୋଲିସ ବିଭାଗ ଏବଂ ଡଲାସ୍ର ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।